ଯେତେବେଳେ କଣ୍ଟିନ୍ୟୁଅସ୍ 2-4 ଦିନ ବିନା ପିଆଜ ରସୁଣ ଖାଇବା ବାର ପଡ଼ିଯାଉଛି ସେତେବେଳେ ମୋ ଦୁଃଖ ଆଉ କହିଲେ ନ ସରେ। ମୋ ଭଳିଆ କିଏ ଅଛନ୍ତି କି ଆପଣମାନଙ୍କ ଭିତରୁ କହିବେ ତ? ସେଇ ତ ଅରୁଆ ଡାଲମା ଖାଇ ଖାଇ ଚିଡ଼ି ଲାଗେ। ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ବିନା ପିଆଜ ରସୁଣରେ ଭେଜ୍ ବିରିୟାନୀ କରିବା ପାଇଁ ମୁଁ ରିସ୍କଟା ନେଲି। କିଏ କହିଲା ଟେଷ୍ଟ ଭଲ ଲାଗିବନି, କିଏ କହିଲା ତ ଲୁକ୍ସ ଭଲ ଦେଖାଯିବନି। ମୁଁ କହିଲି ନାହିଁ, କରିସାରିବା ପରେ ଆମେ ରିଭ୍ୟୁଟା ନେବା। ସେଥିପାଇଁ କିଛି ସୋୟାବିନ୍କୁ ସିଝେଇ ଫ୍ରାଏ କରାଯାଇଥିଲା, ତାପରେ ଟିକେ କାଜୁ ଓ ବାଦାମକୁ ଫ୍ରାଏ କରିଦେଇଥିଲି। ଦେନ୍ କିଛି ଗାଜର ଓ କ୍ୟାପ୍ସିକମ୍କୁ ଫ୍ରାଏ କରାହେଲା। ତାପରେ କିଛି ଦହିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଡାଲଚିନି ପାଉଡ଼ର, ଗରମ ମସଲା, ଚାଟ୍ ମସଲା ପକାଇ ତାକୁ ମିକ୍ସ କରିବା। ଦେନ୍ ସେଥିରେ ଫ୍ରାଏଡ଼୍ ସୋୟାବିନ୍କୁ ମ୍ୟାରିନେଟ୍ କରି କିଛି ଟାଇମ୍ ପାଇଁ ଘୋଡ଼େଇ ରଖିଦେବା। ତାପରେ ପ୍ୟାନ୍ରେ ତେଲ ଗରମ କରି ମ୍ୟାରିନେଟେଡ୍ ସୋୟାବିନ୍କୁ କଷେଇଦେବା। ସେଥିରେ ଆଡ଼୍ କରିବା ଟିକେ ଲୁଣ, ତା ସହ ଭଜା କାଜୁ ବାଦାମ, କଞ୍ଚା ଲଙ୍କା ପକାଇ ତାକୁ କଷେଇଦେବା। ଅନ୍ୟ ପଟ ଚୁଲାରେ ପାଣିରେ କିଛି ଗୋଟା ମସଲା ପକାଇ ବିରିୟାନୀ ରାଇସ୍କୁ ହାଫ୍ କୁକ୍ କରିଦେବା। ତାପରେ ସୋୟାବିନ୍ ଆମର କଷି ରେଡ଼ି ହେଇଗଲା ପରେ ଆମେ ଲେୟାର କରି ସୋୟାବିନ୍ ରାଇସ୍, ଫ୍ରାଏଡ଼୍ ଭେଜିଟେବୁଲ୍, ଫ୍ରାଏଡ଼୍ କାଜୁ ବାଦାମ ଆଡ଼୍ କରି ଷ୍ଟିମ୍ ଦେବା ପାଇଁ ଘୋଡ଼େଇ ଛାଡ଼ିଦେବା। ଶେଷରେ ହାଲକା ସ୍ମେଲ୍ ପାଇଁ ଆଡ଼୍ କରିବା ବିରିୟାନୀର ଏସେନ୍ସ। ଫାଇନାଲି ମୋର ଫାର୍ଷ୍ଟ ଏକ୍ସପେରିମେଣ୍ଟଟା ସକ୍ସେସ୍ ହେଲା। ବିନା ପିଆଜ ରସୁଣର ବିରିୟାନୀ ଲୁକ୍ସଟା ଯେମିତି ଥିଲା, ଟେଷ୍ଟଟା ତାଠୁ ଆହୁରି ବି ବଢ଼ିଆ ଥିଲା। ଯେଉଁମାନେ ପିଆଜ ରସୁଣ ଖାଇବା ଲଭର୍ସ ଅଛନ୍ତି, ଜମା ବି ଟେନସନ୍ ନିଅନ୍ତୁନି। ବିନା ପିଆଜ ରସୁଣରେ ବି ଟ୍ରାଏ କରନ୍ତୁ ଏଇ ସୁନ୍ଦର ବିରିୟାନୀ। ଆଣ୍ଡ ତା ସହ ଯେଉଁଟା ମୁଁ ସବୁବେଳେ କୁହେ, ଡୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।